ଆମର ଆଜି ରାତିକି ଚକୁଳି ପିଠା ହେବ। ମୁଁ ଆକୁ ସକାଳୁ ବତୁରେଇ ଦେଇଛି। ଏଠି ବିରି ଆଉ ଚାଉଳ ଏବେ ବାଟି ଦେବା। ରାତି ଖିଆ ହେବ, 3 ବାଜିବ। ଆକୁ ଭଲ କି ଧୋଇ ଦେଇଛି। ଏବେ ସବୁ ବାଟିଦେବା। ଆଜି ଜଣା ନାହିଁ ରୂପା କ'ଣ କରୁଛନ୍ତି ରୋଷେଇ, ଆଉ ମୋତେ ତ ଜଣା ନାହିଁ। ମୁଁ ଟିକେ ମୋବାଇଲ ବିଜି ଥିଲି, ଗୋଟେ କାମ କରୁଥିଲି ମୋବାଇଲରେ, ଆଉ ରୂପା ମୋବାଇଲ ସଜାଡ଼ୁଥିଲି ଟିକେ। ତାପରେ ନାଇଁ ସେ ଗୋଟେ ସ୍ପିକର ହେଲା, ଆଉ ସଜାଡ଼ୁଥିଲି। ଏପଟେ ରୂପା ସବୁ ରୋଷେଇ କାମ କରିସାରିଲେଣି, ଅଲରେଡ଼ି ଚାଲିଛି, ସରି ନାହିଁ। ଆଉ ସିଏ ସକାଳୁ ସକାଳୁ କେତେ କାମ ସାରି ରୋଷେଇବାସ ସାରିସାରିଲେଣି। ଆମର ଟିକେ ଆଜି ନାଇଟ୍ ସେଫ୍ଟି, ଡେ ଆଣ୍ଡ ନାଇଟ୍ ସେଫ୍ଟି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ଟିକେ ଉଠିକି ସବୁ ନାସ୍ତା ପାଣି ଟିକେ କରି ବସିଥିଲି, ତାର ମୋବାଇଲ ଏପଟ ସେପଟ ଲାଗୁଥିଲି, ଆଉ ରୂପା ସବୁ ଏପଟ ସବୁ କାମ ସାରିଲେଣି। ବାସ୍ ଖାଲି ଆଜି ଗାଧୁଆ ହେବ, ଖିଆ ହେବ, ମୋତେ ଆଜି କିଛି ତାଙ୍କୁ ହେଲ୍ପ କରିବାକୁ ପଡ଼ିନି, ସେ ସବୁ କାମ କରିଦେଇଛନ୍ତି। ଖରା ବି ଆଜି ମାଡ଼ୁଛି ବହୁତ ଜୋରରେ, ଗରମ ଲାଗୁଛି ବହୁତ, ବର୍ଷା ଦିନ ଆସିକି ମାନେ ସରି ଆସରେ ହେଲାଣି, ଗରମ ଏଠି ପ୍ରବଳ ଲାଗୁଛି, ଖରା ମାନେ ସ୍କ୍ରିନ୍ ହଟେଇଲେ ଝରକା ଖୋଲିଲେ ମାତ୍ରେ ଖରା, ଆଉ କିଛି ନାହିଁ, ପ୍ରବଳ ମାତ୍ରାରେ ଖରା। ଦିନ ଆସି 11 ବାଜିଲାଣି, ମୁଁ ଶୋଇଥିଲି, ଲେଟ୍ରେ ଉଠିଲି, ଗାଧୁଆ ରୋଷେଇ ସରିଲା, ରୋଷେଇ ସରିଲା, ଭିଆଇକି ରୋଷେଇ ସରୁନି, ରୂପା ସେଠି ରୋଷେଇ କରୁଛନ୍ତି। ହଉ ଚାଲନ୍ତୁ, ଭାତ ବି ସେ ଗାଳି ସାରିଲେଣି, ମୁଁ ଭାବୁଛି ଗାଧେଇକି ଆସିବି, ଗାଧେଇକି ଆସିଲେ ଜଲ୍ଦି ଖାଇଦେବା, ଟିକେ ରେଷ୍ଟ କରି କମ୍ପାନୀ ବାହାରିବା। ଚାଲନ୍ତୁ, ରୂପା ତ ତାଙ୍କ କାମ ସାରିଲେଣି, ଆମେ ଆମ ନିତ୍ରା କାମ ସାରିଦେବା, ଗାଧେଇ ପାଧେଇ ଆସିବା। ଚାଲନ୍ତୁ, ଛତୁ ଛତୁ ପଡ଼ିଛି, ଛତୁ ପଡ଼ିବ, ଆଉ ସିମଲା ମିର୍ଚି, ବିମ୍ସ, ଆଳୁ ପଡ଼ିକି ଗୋଟେ ମିକ୍ସ ଭେଜ ହେବ, ବାଇଗଣ ସବୁ ପଡ଼ିକି ଗୋଟେ ମିକ୍ସ ଭେଜ ରୂପା କରୁଛନ୍ତି। ରୂପା କରି ଗୋଟେ ମିକ୍ସ ଭେଜ ବନେଇବେ, ମୁଁ କହିଲି ହଉ ଠିକ୍ ଅଛି ହେଲା। ମିକ୍ସ ଭେଜ ବନେଇବା ପାଇଁ ଆମର ଉପଚାର ହେଲା, ଆଉ ଭାତ ସରିଲାଣି, ଆଉ ମିକ୍ସ ଭେଜ ଗୋଟେ ହେବ। ଚାଲନ୍ତୁ, ରୂପାଙ୍କୁ ଟିକେ ହେଲ୍ପ କରିଦେବା, ନହେଲେ ଏକୁଟି ଆସି ବହୁତ ହଇରାଣ ହେବେ। ଚାଲନ୍ତୁ।
आमर एबे छतु भजा होला छतु रु पानी भर छे छतु भजा से पानी है कि से सब तेल अंश भी आसी तेल हमर मिर्ची भेज पई शिमला मिर्ची आलू बीनसी आउ सब हो गेला तब रेटी बैंगन भी कटाई रही छे तब रेटी टमाटर कटाबो लंका कोन काटी रखलें रूपा आउ एटी छतु भजा होती छतु पानी बाहर बट भी बतुरा है छोले बट छतु भी भजा हो गला चलांतु छतु उठा कर दबा अब एपटे आमर मसला बनिकी रेडी होई मसला बनिकी रेडी होई चलंतु हमें मसला बाहर करिकी मसला कसिबा हमर एखा मसला कसा होउची सब प्रकार मसला पकाउछन रूपा तंको सब रोसई जणा अछि से सब सिखे के आछन घर बढ़िया भाव मते की हैरान हवा नै किछि हमर मेथ भेज पाई सब मसला रेडी होगा वटर भी पकई रूपा आईगला मसला ताद सब पर जो भजा हो रखा ही सी पड़ो मिक्स भेज जो कराई टी सीझापी पा दिखाई आ मरीगला शुखला शुखल रे ये बढ़ है दिया गैस बढ़िया है ऑलरेडी आलू सीझी ने सीझी गला पर बट बट सब सीझी जीवो तापर हमर मिक्स वेज रेडी है जीवो तैयार आउ टी गोडे दबा कौन कटे कौन होछ ना पानी को बोल ना पीछे पीछे पानी हम लोग दोनों काम ना ठीक है करबो गणपति बाप्पा लड्डू कन्ना बैसती आओ मिक्स भेजा हो गला आम टे गरम मसला टे पकईदे।